ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀ ଇତିହାସ ବହିର ପ୍ରଥମ ପାଠ, ଏସିଆ ଓ ଆଫ୍ରିକାରେ ଉପନିବେଶବାଦର ଅଭ୍ୟାସର ସମସ୍ତ ପ୍ରଶ୍ନ ଉତ୍ତର। ଠିକ୍ ଅଛି। ଚାପ୍ଟର ୱାନ୍ର ଯାହା ବି କିଛି କୋଶ୍ଚିନ୍ ଆନ୍ସର୍ ଅଛି ନା, ସେ ଲଙ୍ଗ୍ କୋଶ୍ଚିନ୍ ହେଉ, ଟୁ ମାର୍କ୍ସର ହେଉ, ସର୍ଟ କୋଶ୍ଚିନ୍ ହେଉ, ସବୁଯାକ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ ବି ସେଟ୍ କରିଦିଅ। ଏହାଦ୍ୱାରା ଯେତେବେଳେ ବି ନବମ ଶ୍ରେଣୀର ଯେକୌଣସି ଭିଡ଼ିଓ ଆସିବ, ସର୍ବପ୍ରଥମେ ତୁମେମାନେ ତାକୁ ଦେଖିପାରିବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଏଠି ସମସ୍ତେ ଦେଖିପାରୁଥିବ, ଆମର ଅଭ୍ୟାସ ପ୍ରଶ୍ନାବଳୀ ଆସିଯାଇଛି ଏବଂ ଏଠି ଆମର ଏକ ନମ୍ବର ଦେଖ। ଏକ ନମ୍ବର ହେଉଛି ସବୁ ଯାକ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ। ଠିକ୍ ଅଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। ଏବଂ ପ୍ରଶ୍ନ ହେଉଛି, ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସହାୟକ ହୋଇଥିଲା? ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସହାୟକ ହୋଇଥିଲା? ଆନ୍ସର କ'ଣ ହେବ ନା, ପ୍ରଥମେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ହୋଇଥିବାରୁ ଏଠାରେ ନିଜ ଦେଶର ଚାହିଦା ଠାରୁ ଉତ୍ପାଦିତ ଦ୍ରବ୍ୟର ପରିମାଣ ଅଧିକ ହେଲା। ଇଂଲଣ୍ଡରେ ଶିଳ୍ପ ବିପ୍ଳବ ହେଇଥିଲା, ସେଥିପାଇଁ ଯେତିକି ଦରକାର ତାଠୁ ଅଧିକ ସେଠି ଦ୍ରବ୍ୟ ଗୁଡ଼ିକ ଉତ୍ପାଦନ ହେଲା। ସେକେଣ୍ଡରେ, ପୁନଶ୍ଚ ଅଧିକାଂଶ ଲୋକଙ୍କର କ୍ରୟ କରିବାର କ୍ଷମତା ଦୁର୍ବଳ ଥିବାରୁ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ଦେଶ ବାହାରେ ବଜାର ଆବଶ୍ୟକ ପଡ଼ିଲା। ଯେହେତୁ ଅଧିକ ସାମଗ୍ରୀ ଉତ୍ପାଦିତ ହେଲା, କିନ୍ତୁ ଲୋକ ଅଧିକ ସାମଗ୍ରୀ କିଣିପାରିଲେନି, ତାହେଲେ ଯାହା ବଳକା ପଡ଼ିଲା ତାକୁ ବିକିବାକୁ ପଡ଼ିବ ନା। ତେଣୁ ଗୋଟେ ବଜାରର ଆବଶ୍ୟକ ପଡ଼ିଲା। ସେହି ସମୟରେ ଏସିଆ ଓ ଆଫ୍ରିକା ମହାଦେଶରେ ଶିଳ୍ପ ବିପ୍ଳବ ହୋଇନଥିଲା ଏବଂ ସେଠାରେ ପାଶ୍ଚାତ୍ୟ ଦେଶର ଉତ୍ପାଦିତ ଦ୍ରବ୍ୟର ଆବଶ୍ୟକତା ଥିଲା। କିନ୍ତୁ ଏସିଆ ମହାଦେଶରେ ଏବଂ ଆଫ୍ରିକା ମହାଦେଶରେ ଶିଳ୍ପ ବିପ୍ଳବ ହୋଇନଥିଲା, ଅର୍ଥାତ୍ ଅଧିକ ସାମଗ୍ରୀ ଉତ୍ପାଦିତ ହେଉନଥିଲା। ତେଣୁ ଲୋକମାନଙ୍କୁ ଦରକାର ଥିଲା ସାମଗ୍ରୀ କିପରି ଆମକୁ ମିଳିବ। ଏହା ବ୍ୟତୀତ ସେଠାରେ ଶିଳ୍ପ ବିପ୍ଳବ ପାଇଁ ଆବଶ୍ୟକ କଞ୍ଚାମାଲ ଯଥେଷ୍ଟ ପରିମାଣରେ ଉପଲବ୍ଧ ହେଉଥିଲା। ତା ଛଡ଼ା ଏସିଆ ଏବଂ ଆଫ୍ରିକା ମହାଦେଶରେ ଶିଳ୍ପ ପାଇଁ ଯାହା ବି କିଛି କଞ୍ଚାମାଲ ଗୁଡ଼ିକ ଦରକାର, ସେ ସବୁ କିଛି ଏଠି ଅଧିକ ପରିମାଣରେ ଥିଲା। ଏହାର ସୁଯୋଗ ନେଇ ଇଂଲଣ୍ଡ ପ୍ରଭୃତି ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ନିଜର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରୟ ପାଇଁ ଏସିଆ ଓ ଆଫ୍ରିକାରେ ବଜାର ସୃଷ୍ଟି କରିବା ଆରମ୍ଭ କଲେ। ଏହା ଫଳରେ ଏହି ଦେଶ ଗୁଡ଼ିକରେ ଉପନିବେଶ ଗଢ଼ି ଉଠିଲା। ବୁଝିପାରିଲ ତ? ସେଥିପାଇଁ ବୋଲି ଇଂଲଣ୍ଡ, ତା ସହିତ ଯେତିକି ପାଶ୍ଚାତ୍ୟ ଦେଶ ଗୁଡ଼ିକ ଅଛନ୍ତି, ସେମାନେ ନିଜ ନିଜର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରୟ କରିବା ପାଇଁ ଏ ଦେଶ ଗୁଡ଼ିକ ଆସିଲେ ଏବଂ ଏମିତି କି ଉପନିବେଶ ଗଢ଼ି ଉଠିଥିଲା। ଓକେ, ତାପରେ ଖ ପ୍ରଶ୍ନ ଦେଖ। ଚୀନା ତରଭୁଜର କର୍ତ୍ତନ କହିଲେ କ'ଣ ବୁଝାଯାଏ? ଚୀନା ତରଭୁଜ କର୍ତ୍ତନ ମାନେ କ'ଣ? ଆଉ କୋରିଆକୁ କେନ୍ଦ୍ର କରି ଜାପାନ ଓ ଚୀନ ମଧ୍ୟରେ ହୋଇଥିବା ଯୁଦ୍ଧରେ ଚୀନ ପରାସ୍ତ ହୋଇ ଜାପାନକୁ କ୍ଷତିପୂରଣ ବାବଦରେ ଫର୍ମୋଜା ଓ ଅନ୍ୟାନ୍ୟ ଦ୍ୱୀପ ସମର୍ପଣ କରିବା ସହ 125 ଲକ୍ଷ ଡଲାରର କ୍ଷତିପୂରଣ ଦେବାକୁ ବାଧ୍ୟ ହୋଇଥିଲା। ଠିକ୍ ଅଛି। କାହା କାହା ଭିତରେ ଲଢ଼େଇ ହେଇଥିଲା? ଜାପାନ ଆଉ ଚୀନ ମଧ୍ୟରେ। ତ ଏ ଭିତରେ ଚୀନ ହାରିଗଲା ଏବଂ ଜାପାନକୁ କ୍ଷତିପୂରଣ ଦେଇଥିଲା। ତ କ'ଣ କ'ଣ କ୍ଷତିପୂରଣ ଦେବାକୁ ପଡ଼ିଲା ତାକୁ? କ'ଣ କ'ଣ ନା, ଫର୍ମୋଜା ଏବଂ ଅନ୍ୟାନ୍ୟ ଦ୍ୱୀପ ସହିତ 150 ଲକ୍ଷ ଡଲାରର ମଧ୍ୟ କ୍ଷତିପୂରଣ ଦେବାକୁ ବାଧ୍ୟ ହୋଇଥିଲା। ତ ଏହି କ୍ଷତିପୂରଣ ଦେବା ପାଇଁ ଚୀନ ଜର୍ମାନୀ, ରୁଷିଆ, ଫ୍ରାନ୍ସ, ଇଂଲଣ୍ଡ ନିକଟରେ ସାହାଯ୍ୟ ଭିକ୍ଷା କରିଥିଲା। ଚୀନ ଜର୍ମାନୀକୁ, ରୁଷିଆକୁ, ଫ୍ରାନ୍ସକୁ, ଇଂଲଣ୍ଡକୁ ସାହାଯ୍ୟ ମାଗିଥିଲା। ଏହି ଦେଶଗୁଡ଼ିକୁ ଚୀନ ସାହାଯ୍ୟ ଦେବା ଆଳରେ ଏହାର ବିଭିନ୍ନ ଅଂଶକୁ ବାଣ୍ଟି ନେଇଥିଲେ। ତେଣୁ ସେମାନେ ସବୁ ଯେଉଁ ଚୀନକୁ ସାହାଯ୍ୟ କରିବା ସହିତ କହିଲେ, ଆମେ ତୁମ ଦେଶର ମଧ୍ୟ କିଛି କିଛି ଅଂଶ ନେଇଯିବୁ। ଜର୍ମାନୀ କିଆଚା ଉପସାଗର ଏବଂ ସାଣ୍ଟୁଙ୍ଗ ଓ ହୁୟାଙ୍ଗୋ ଉପତ୍ୟକା। ହେଲା, କିଏ କ'ଣ ନେଉଛି ଦେଖ। ଜର୍ମାନୀ କ'ଣ ନେଲା? ଏତିକି, କିଆଚା ଉପସାଗର, ସାଣ୍ଟୁଙ୍ଗ, ହୁୟାଙ୍ଗୋ ଉପତ୍ୟକା। ରୁଷିଆ କ'ଣ ନେଲା ନା, ମାଞ୍ଚୁରିଆ, ଲିଆଙ୍ଗତୁଙ୍ଗ ଉପଦ୍ୱୀପ। ଫ୍ରାନ୍ସ କ'ଣ ନେଲା? କୁଆଙ୍ଗଚା ଉପସାଗର। ଇଂଲଣ୍ଡ କ'ଣ ନେଲା? ୟାଙ୍ଗସି ଉପତ୍ୟକା ଆଉ ୱିହି। ହେଲା, ଏସବୁ ଯିଏ ସେ ଧରି ପଡ଼ିଲେ, ଚାରି ଜଣ ଚାରି ଭାଗ ଧରି ପଡ଼ିଲେ। ଚୀନର ଏହି ବିଭାଜନକୁ ଚୀନା ତରଭୁଜର କର୍ତ୍ତନ ଭାବେ ବର୍ଣ୍ଣନା କରାଯାଇଛି। ବୁଝିଲ? ଏଇଟା ହେଉଛି ଚୀନା ତରଭୁଜ କର୍ତ୍ତନ। ତାପରେ ଗ ପ୍ରଶ୍ନ କ'ଣ ଦେଖ। ଦକ୍ଷିଣ ଆଫ୍ରିକା କିପରି ଇଂରେଜ ଶାସନାଧୀନ ହେଲା? ଦକ୍ଷିଣ ଆଫ୍ରିକା କିପରି ଇଂରେଜ ଶାସନାଧୀନ ହେଲା? ଉତ୍ତର ହେଉଛି, 1870 ମସିହାରେ ସେସିଲ ରୋଡ୍ସ ନାମକ ଜଣେ ଇଂରେଜ ଅର୍ଥନ୍ୱେଷୀ ବ୍ୟକ୍ତି ଦକ୍ଷିଣ ଆଫ୍ରିକାରେ ହୀରା ଓ ସୁନା ଖନନ କରି ଅତ୍ୟନ୍ତ ଧନୀ ହୋଇଥିଲେ ଏବଂ ଏକ ଆଫ୍ରିକା ଉପନିବେଶକୁ ନିଜ ନାମ ଅନୁସାରେ ରୋଡେସିଆ ରଖିଥିଲେ। କେବେ ନା, 1870 ମସିହାରେ। ତାଙ୍କ ନାଁ ହେଉଛି ସେସିଲ ରୋଡ୍ସ। ହେଲା, ସେସିଲ ରୋଡ୍ସ ଜଣେ ଇଂରେଜ ଲୋକ। ସେ କ'ଣ କଲେ ନା, ଦକ୍ଷିଣ ଆଫ୍ରିକାକୁ ଆସିଲେ ଏବଂ ଏଠି ହୀରା ଆଉ ସୁନା ଖନନ କଲେ। ମାନେ ହୀରା, ସୁନା ଏସବୁ ଦକ୍ଷିଣ ଆଫ୍ରିକାରୁ ଖୋଳିକି ବାହାର କଲେ ଏବଂ ବହୁତ ଗୁଡ଼ିଏ ଧନୀ ହେଇଥିଲେ ସେ। ଠିକ୍ ଅଛି। ଇଂରେଜ ଲୋକଟା ଦକ୍ଷିଣ ଆଫ୍ରିକାରେ ଆସିକି ହୀରା ଆଉ ସୁନା ନେଇକି ବହୁତ ଧନୀ ହେଇଥିଲେ। ଆଉ ଯେଉଁ ଅଞ୍ଚଳରେ ସେ ଏମିତି କରୁଥିଲେ କାମ, ତାକୁ ସେ ନିଜ ନାମ ଅନୁସାରେ ନାଁ ଦେଇଦେଲେ ରୋଡେସିଆ। ତାଙ୍କ ନାଁ ଥିଲା ସେସିଲ ରୋଡ୍ସ, ତେଣୁ ତାଙ୍କ ନାମ ଅନୁସାରେ ତା ନାଁ ରୋଡେସିଆ ରଖିଲେ। ହେଲା, ତାପରେ ଇଂରେଜମାନେ କାଳକ୍ରମେ ରୋଡେସିଆ, ବେଚୁଆନାଲ୍ୟାଣ୍ଡ, ସ୍ୱାଜିଲ୍ୟାଣ୍ଡ ଓ ବସୋତୋଲ୍ୟାଣ୍ଡ ଅଧିକାର କଲେ। ତାପରେ ଇଂରେଜମାନେ ଆସିକି ଧୀରେ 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 ରୋଡେସିଆ ନେଇଗଲେ, ବେଚୁଆନାଲ୍ୟାଣ୍ଡ, ସ୍ୱାଜିଲ୍ୟାଣ୍ଡ, ବସୋତୋଲ୍ୟାଣ୍ଡ ଏସବୁ ଜାଗା ନେଇଗଲେ। ଏହାର କିଛି ଦିନ ପରେ ଦକ୍ଷିଣ ଆଫ୍ରିକା ୟୁନିୟନ ଗଠିତ ହେଲା। ତା କିଛି ଦିନ ପରେ ପରେ ଦକ୍ଷିଣ ଆଫ୍ରିକା ୟୁନିୟନ ଗଠିତ ହେଲା। ସେଥିରେ କେପ୍, ନାଟାଲ, ଟ୍ରାନ୍ସଭାଲ, ଅରେଞ୍ଜ ରିଭର କଲୋନୀ ଅନ୍ତର୍ଭୁକ୍ତ ହେଲା। ଏସବୁ ଯାକ ସେ ଭିତରେ ଅନ୍ତର୍ଭୁକ୍ତ ହେଲା ଦକ୍ଷିଣ ଆଫ୍ରିକା ୟୁନିୟନରେ। ବୋଏର, ଇଂରେଜ ଓ ଅନ୍ୟ କେତେକ ୟୁରୋପୀୟ ପ୍ରବାସୀଙ୍କୁ ନେଇ ଦକ୍ଷିଣ ଆଫ୍ରିକା ୟୁନିୟନ ସଂଖ୍ୟାଲଘୁ ଶ୍ୱେତାଙ୍ଗ ଦ୍ୱାରା ଶାସିତ ହେଲା। ତାପରେ ସେଠି ଶ୍ୱେତାଙ୍ଗମାନେ ଶାସନ କଲେ, ମାନେ ଗୋରାମାନେ ସେଠି ଶାସନ କଲେ, ଠିକ୍ ଅଛି। ବୋଏର, ଇଂରେଜ ଆଉ କିଛି ୟୁରୋପୀୟ ମାନେ, ହେଲା, ସେମାନେ ସବୁ ମିଶିକିରି ସେଠି ଶାସନ କଲେ। ଏହିପରି ଦକ୍ଷିଣ ଆଫ୍ରିକା ଇଂରେଜ ଶାସନ ଅଧୀନ ହୋଇଥିଲା। ପରବର୍ତ୍ତୀ କାଳରେ ଏହା ଏକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ଘୋଷିତ ହୋଇଗଲା। ତାପରେ ଆସିଲା ଘ, ଉପନିବେଶବାଦ ଫଳରେ ଉପନିବେଶ ମାନଙ୍କରେ ଶିଳ୍ପ ଓ କୃଷି କିପରି ପ୍ରଭାବିତ ହୋଇଥିଲା? ଉପନିବେଶ ଦ୍ୱାରା ଉପନିବେଶ ଗୁଡ଼ିକରେ କିପରି ଶିଳ୍ପ ଓ କୃଷି ପ୍ରଭାବିତ ହୋଇଥିଲା? ଦେଖ, ଉପନିବେଶବାଦ ଫଳରେ ଉପନିବେଶ ଗୁଡ଼ିକରେ ଶିଳ୍ପ ଓ କୃଷି ନିମ୍ନଭାବେ ପ୍ରଭାବିତ ହୋଇଥିଲା। ଯେମିତିକି ବିଟି 1, ଉପନିବେଶବାଦ ଉପନିବେଶ ଗୁଡ଼ିକର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିଦେଲା ଓ ସ୍ଥାନୀୟ ଶିଳ୍ପ ଗୁଡ଼ିକର ବିଲୋପ ସାଧନ କଲା। ହେଲା, ସେସବୁ ଅଞ୍ଚଳ ଗୁଡ଼ିକର ଅର୍ଥନୀତି ସବୁ ଯାକ ପୁରା ବିପର୍ଯ୍ୟସ୍ତ ହୋଇଗଲା। ସ୍ଥାନୀୟ ଶିଳ୍ପ ମାନେ ଯେଉଁ କୁଟୀର ଶିଳ୍ପ ଗୁଡ଼ିକ ଥିଲା, ଘରେ ଘରେ ଲୋକମାନେ ସବୁ ଶିଳ୍ପ ସାମଗ୍ରୀ ତିଆରି କରୁଥିଲେ, ସେସବୁ ବିଲୋପ ହୋଇଗଲା। କାହିଁକିନା ଆଉ ଅଧିକ ପରିମାଣରେ ସେମାନେ ବନେଇ ପାରିଲେନି, ଯାହାଦ୍ୱାରା ଅଧିକ ରେଟ୍ରେ ବିକିଲେ ତ ଲୋକ କିଣିଲେନି। ଲୋକ ଅବଭିୟସଲି କାହାଠୁ କିଣିବେ? ଇଂରେଜମାନଙ୍କ ଠାରୁ କିଣିବେ, କାହିଁକିନା ସେମାନେ କମ୍ ରେଟ୍ରେ ବିକୁଥିଲେ। ଉପନିବେଶ ଗୁଡ଼ିକରେ ଶିଳ୍ପାୟନକୁ ନିରୁତ୍ସାହିତ କରାଗଲା ଏବଂ କେବଳ ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କ କମ୍ପାନୀର ହିତ ପାଇଁ ଆବଶ୍ୟକ ହୋଇଥିବା ଦ୍ରବ୍ୟର ଉତ୍ପାଦନ ପାଇଁ ଶିଳ୍ପ ପ୍ରତିଷ୍ଠା କରାଗଲା। ହେଲା, ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନଙ୍କ ହିତ ପାଇଁ ବା ତାଙ୍କୁ ଯେଉଁଟା ଦରକାର, କେବଳ ସେମିତିକା ଶିଳ୍ପ ଗୁଡ଼ିକ କରାଗଲା। ସେପରି ଉପନିବେଶ ଗୁଡ଼ିକରେ ସାମ୍ରାଜ୍ୟବାଦୀ ଦେଶ ଗୁଡ଼ିକର ଶିଳ୍ପ ପାଇଁ ହେଉଥିବା ଆବଶ୍ୟକତାକୁ ମେଣ୍ଟାଇବା ପାଇଁ କୃଷି ପ୍ରଣାଳୀରେ ପରିବର୍ତ୍ତନ କରାଗଲା। ତେଣୁ ସେମାନଙ୍କର ଯେଉଁ ଆବଶ୍ୟକତା ଥିଲା, ତାକୁ ମେଣ୍ଟାଇବା ପାଇଁ ବୋଲି କୃଷି ମଧ୍ୟ ଚେଞ୍ଜ କରାହେଇଗଲା, କୃଷିର ପ୍ରଣାଳୀ ମଧ୍ୟ ବଦଳାଗଲା। ଏହାଛଡ଼ା କେତେକ ଦେଶରେ କେବଳ ଗୋଟିଏ ବା ଦୁଇଟି ଦ୍ରବ୍ୟ ଉତ୍ପାଦନ କରାଗଲା। କ୍ୟୁବାରେ ଚିନି ଉତ୍ପାଦନ ଏହାର ଏକ ଉଦାହରଣ ଅଟେ। କ୍ୟୁବା ଚିନି ପାଇଁ ଫେମସ୍। କ୍ୟୁବାରେ କେବଳ ଚିନି କରାଗଲା, ଆଉ କିଛି କରାଗଲାନି। ଆଉ କିଛି କଲେ କ'ଣ ନା ସେ ଦେଶ ଧନୀ ହେଇଯିବ, ଅନ୍ୟମାନେ ତାଠୁ ନେଇଯିବେ ଯେଉଁ ସାମଗ୍ରୀ। ସେଥିପାଇଁ ବାଧ୍ୟ କଲେ କ'ଣ ସେମାନେ କହିଲେ, ନାହିଁ, କ୍ୟୁବାରେ କେବଳ ଚିନି କରିବ, ଆଉ କିଛି ନାହିଁ। ଉପନିବେଶବାଦ ଯୋଗୁଁ ଉପନିବେଶର ପ୍ରାକୃତିକ ସମ୍ପଦ ସାମ୍ରାଜ୍ୟବାଦୀ ରାଷ୍ଟ୍ରର ନିୟନ୍ତ୍ରଣାଧୀନ ହେଲା। ତ ବା ସରିଲା ଆମର 1 ନମ୍ବର। ତାପରେ ଆସିଲା 2 ନମ୍ବର, ଯେଉଁଟାକି ଆମର 2 ମାର୍କର କ୍ୱେଶ୍ଚନ୍ ଗୁଡ଼ିକ ଅଛି ଏଠି। 2 ନମ୍ବର କହିଛି, 20ଟି ଶବ୍ଦର ଉତ୍ତର ଲେଖିବ। କ, ଉପନିବେଶବାଦ କ'ଣ ଓ ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଉପନିବେଶବାଦ କ'ଣ ଆଉ ତାର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ କ'ଣ କ'ଣ ବର୍ଣ୍ଣନା କରିବା। ଫାର୍ଷ୍ଟ, ଉପନିବେଶ କହିଲେ ବିଦେଶସ୍ଥ ଆବାସକୁ ବୁଝାଇଥାଏ। କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସସ୍ଥାପନକୁ ଏକ ସ୍ୱତ୍ୱାଧିକାର ରାଜ୍ୟ ମନେକରି, ହେଲା। ଉପନିବେଶ ମାନେ କ'ଣ? ବିଦେଶସ୍ଥ ଆବାସ। ଆଉ କ'ଣ ଲେଖା ହେଲା କି କୌଣସି ଅଞ୍ଚଳରେ ପ୍ରବାସୀମାନେ ଯିବେ, ସେଠି ନିଜ ଅଞ୍ଚଳ ବୋଲି ଭାବିକି ସେଠି ନିଜ ମାତୃଦେଶ ଲାଭ ପାଇଁ କାର୍ଯ୍ୟରେ କରି ଲଗାଇବାକୁ ଉପନିବେଶବାଦ ବୋଲି କୁହାଯାଏ। ତାର ସେକେଣ୍ଡ ବିଟ୍ ହେଉଛି, ବାଣିଜ୍ୟ ବ୍ୟବସାୟ ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର, ଧର୍ମ ପ୍ରଚାର ଉପନିବେଶବାଦର ମୂଳ ଲକ୍ଷ୍ୟ ଥିଲା। ଖ, ଏସିଆ ମହାଦେଶରେ ଉପଲବ୍ଧ ହେଉଥିବା ପ୍ରଧାନ ଲାଭଦାୟକ ସାମଗ୍ରୀ ଗୁଡ଼ିକ କ'ଣ କ'ଣ ଥିଲା? ଏସିଆ ମହାଦେଶର ମୁଖ୍ୟ ମୁଖ୍ୟ ଲାଭଦାୟକ ସାମଗ୍ରୀ କ'ଣ ଥିଲା ନା, ଏସିଆ ମହାଦେଶର ଅନ୍ତର୍ଗତ ଭାରତ ଓ ଅନ୍ୟାନ୍ୟ କେତୋଟି ଦେଶରେ ଅନେକ ଲାଭଦାୟକ ସାମଗ୍ରୀ ଉପଲବ୍ଧ ହେଉଥିଲା। କ'ଣ କ'ଣ ସେଗୁଡ଼ିକ ନା, ବିଭିନ୍ନ ପ୍ରକାର ମସଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟି ପାତ୍ର, ଇବୋନି କାଠ ଇତ୍ୟାଦି ମୁଖ୍ୟ ଥିଲା। ଏସିଆ ଓ ଆଫ୍ରିକା ମହାଦେଶର ସୈନ୍ୟବାହିନୀରେ କାହିଁକି ଲୋକବଳ ଦୁର୍ବଳ ହେଲା? କାହିଁକି ଏସିଆ ଏବଂ ଆଫ୍ରିକା ମହାଦେଶର ସୈନ୍ୟବାହିନୀ ଲୋକବଳ ଦୁର୍ବଳ ହୋଇଥିଲା? ଉତ୍ତର ହେଉଛି, ପ୍ରଥମତଃ ଏସିଆ ଓ ଆଫ୍ରିକାରେ ବହୁ ଲୋକ ସ୍ୱଳ୍ପ ପାରିଶ୍ରମିକ ପାଇଲେ ମଧ୍ୟ ୟୁରୋପୀୟ ସୈନ୍ୟବାହିନୀରେ ଯୋଗ ଦେବାକୁ ପସନ୍ଦ କରୁଥିଲେ। କମ୍ ପଇସା ପାଇଲେ ବି ସେମାନେ ୟୁରୋପର ସୈନ୍ୟବାହିନୀରେ ଯୋଗ ଦେଇ ଦେଉଥିଲେ। ଦ୍ୱିତୀୟତଃ, ବିଦେଶସ୍ଥ ଅବସ୍ଥିତ କଳକାରଖାନାରେ କାମ କରିବାକୁ କେତେକ ଲୋକ ଚାଲିଯିବା ଯୋଗୁଁ ଏସିଆ ଆଫ୍ରିକା ମହାଦେଶରେ ସୈନ୍ୟବାହିନୀ ଲୋକବଳ ଦୁର୍ବଳ ହୋଇଗଲା। ହେଲା, ଦ୍ୱିତୀୟରେ କ'ଣ, ସେମାନେ ସବୁ ବାହାରକୁ ପଳେଇଲେ ସୈନ୍ୟ ଭାବେ ଯୋଗ ଦେବା ପାଇଁ ଗଲେ, ସେଠାରେ କାମ କରିବାକୁ ପଳେଇଲେ। ତେଣୁ ଏସିଆ ଆଫ୍ରିକାରେ ସୈନ୍ୟବାହିନୀ ଦୁର୍ବଳ ହୋଇପଡ଼ିଲା। ତାପରେ ଘ, କେଉଁ କାର୍ଯ୍ୟଟି ସେମାନଙ୍କ ନୈତିକ କର୍ତ୍ତବ୍ୟ ବୋଲି ମନେକରି ୟୁରୋପୀୟମାନେ ଉପନିବେଶ ସ୍ଥାପନ କରିବାକୁ ଆଗ୍ରହୀ ହେଇଥିଲେ? କୋଉଟା ତାଙ୍କର ନୈତିକ କର୍ତ୍ତବ୍ୟ ମାନେ କରିବା ଉଚିତ ବୋଲି ସେମାନେ ଭାବିଥିଲେ ଏମିତି ନା, ଏସିଆ ଆଫ୍ରିକା ମହାଦେଶରେ ମୂଳ ଅଧିବାସୀମାନେ ଅନୁନ୍ନତ, ଅନଗ୍ରସର ଥିବାରୁ ସେମାନଙ୍କୁ ସଭ୍ୟ ଓ ସଂସ୍କୃତି ସମ୍ପନ୍ନ କରିବା ପାଇଁ ୟୁରୋପୀୟମାନେ ଚାହିଁଥିଲେ। ସେମାନେ କହିଲେ କି ଏମାନଙ୍କୁ ଆମେ ସଭ୍ୟ କରିବା ଓ ସଂସ୍କୃତି ସମ୍ପନ୍ନ କରିବା ଆଉ ଏସିଆ ଆଫ୍ରିକାର ଅଧିବାସୀମାନଙ୍କୁ। ଦ୍ୱିତୀୟତଃ, ସେମାନେ ସେମାନଙ୍କ ଦେଶରେ ପାଶ୍ଚାତ୍ୟ ଧର୍ମ ପ୍ରଚାର କରିବା ସେମାନଙ୍କ ନୈତିକ କର୍ତ୍ତବ୍ୟ ମନେକରି ୟୁରୋପୀୟମାନେ ଉପନିବେଶ ସ୍ଥାପନ କରିବାକୁ ଆଗ୍ରହୀ ହୋଇଥିଲେ। ଠିକ୍ ଅଛି। ତାପରେ ଦେଖ, ଅଫିମ ଯୁଦ୍ଧ ପରେ ଇଂଲଣ୍ଡ ଚୀନ ଠାରୁ କ'ଣ ପାଇଲା ନା, ପ୍ରଥମତଃ ଅଫିମ ଯୁଦ୍ଧ ପରେ ଚୀନ ଇଂରେଜ ବ୍ୟବସାୟୀଙ୍କ ପାଇଁ ଦୁଇଟି ପରିବର୍ତ୍ତେ ପାଞ୍ଚଟି ବନ୍ଦର ଖୋଲିଲା। ପ୍ରଥମେ କ'ଣ, ପାଞ୍ଚଟା ବନ୍ଦର ଖୋଲିଲା। ତାପରେ ଦ୍ୱିତୀୟତଃ, ହଂକଂ ଦ୍ୱୀପକୁ ଚୀନ ଇଂଲଣ୍ଡକୁ ହସ୍ତାନ୍ତର କରିଦେଲା। ହେଲା, ତାପରେ ଚ, କେଉଁ ଅଞ୍ଚଳ ଇଣ୍ଡୋ ଚୀନ ଭାବେ ପରିଚିତ ଏବଂ କେଉଁ ଦେଶ ଇଣ୍ଡୋ ଚୀନର ସର୍ବେସର୍ବା ହୋଇଥିଲା ନା, ଦକ୍ଷିଣ ପୂର୍ବ ଏସିଆର ଲାଓସ, କାମ୍ବୋଡ଼ିଆ, ଭିଏତନାମ ଅଞ୍ଚଳ ଇଣ୍ଡୋ ଚୀନ ଭାବେ ପରିଚିତ। ଫ୍ରାନ୍ସ ଇଣ୍ଡୋ ଚୀନରେ ନିଜର ବ୍ୟବସାୟ ପ୍ରସାର ଉଦ୍ୟମରେ ସଫଳ ହୋଇ ଇଣ୍ଡୋ ଚୀନର ସର୍ବେସର୍ବା ହୋଇଥିଲା। ତାପରେ, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ପରାସ୍ତ ହେବା ପରେ କେଉଁ ଅଞ୍ଚଳ ଗୁଡ଼ିକ ତାଠୁ କାଢ଼ି ନିଆଯାଇ ଇଂଲଣ୍ଡ ଓ ଫ୍ରାନ୍ସ ନିୟନ୍ତ୍ରଣ ରଖାଯାଇଥିଲା? ତୁର୍କୀ ପରାସ୍ତ ହେଲା ପରେ କେଉଁ ଅଞ୍ଚଳ ଗୁଡ଼ିକ ତାଠୁ କଢ଼ା ଯାଇଥିଲା ଏବଂ ଇଂଲଣ୍ଡ, ଫ୍ରାନ୍ସ ନିୟନ୍ତ୍ରଣ ରଖାଯାଇଥିଲା? ଉତ୍ତର ହେବ, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ପରାସ୍ତ ହେବା ପରେ। ସିରିଆ, ପାଲେଷ୍ଟାଇନ୍, ମେସୋପଟାମିଆ ଓ ଆରବ ସମେତ ସୁବିସ୍ତୀର୍ଣ୍ଣ ଅଞ୍ଚଳ ତୁର୍କୀଠାରୁ କାଢ଼ି ନିଆଯାଇ ଇଂଲଣ୍ଡ ଓ ଫ୍ରାନ୍ସ ନିୟନ୍ତ୍ରଣରେ ରଖାଯାଇଥିଲା। ନେକ୍ସଟ, ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ପରାଜୟ ପରେ ପଶ୍ଚିମ ଓ ଦକ୍ଷିଣ ଆଫ୍ରିକାରେ ଥିବା ଏହାର ଉପନିବେଶ ଗୁଡ଼ିକ କିପରି ବିଜିତ ରାଷ୍ଟ୍ରମାନଙ୍କୁ ବାଣ୍ଟି ଦିଆଗଲା? ତା ଉତ୍ତର ହେଉଛି, ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ପରେ ଏହାର ଉପନିବେଶ ଗୁଡ଼ିକ ବିଜିତ ରାଷ୍ଟ୍ରମାନଙ୍କୁ ବାଣ୍ଟି ଦିଆଗଲା। ଟୋଗୋଲାଣ୍ଡ ଓ କାମେରୁନ୍ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ଭାଗ କରାଗଲା ଏବଂ ଦକ୍ଷିଣ ପଶ୍ଚିମ ଆଫ୍ରିକାର ଜର୍ମାନୀ ଅଧିକୃତ ସମସ୍ତ ଅଞ୍ଚଳ ଇଂରେଜ ଶାସିତ ଦକ୍ଷିଣ ଆଫ୍ରିକାକୁ ଦିଆଯାଇଥିଲା। କେଉଁ ଦୁଇ ଅଞ୍ଚଳକୁ ଟାଙ୍ଗନାଇକା ଓ କେନିଆ ନାମରେ ନାମିତ କରାଯାଇଥିଲା? ଇମ୍ପୋର୍ଟାଣ୍ଟ। ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ହାରିଯିବା ପରେ ଜର୍ମାନୀ ଅଧିକୃତ ପୂର୍ବ ଆଫ୍ରିକା ଇଂଲଣ୍ଡକୁ ଦିଆଗଲା ଏବଂ ଏହାକୁ ଟାଙ୍ଗାନାଇକା ନାମରେ ନାମିତ କରାଗଲା। ଇଂରେଜ ଅଧିକୃତ ପୂର୍ବ ଆଫ୍ରିକାକୁ କେନିଆ ନାମରେ ନାମିତ କରାଗଲା। ତାପରେ ଆଫ୍ରିକାର ଉପର ଉପକୂଳର କେଉଁ ଅଞ୍ଚଳ ଏବଂ କାହିଁକି ଫ୍ରାନ୍ସର ସବୁଠୁ ଅଧିକ ଲାଭଜନକ ଉପନିବେଶ ଥିଲା? ଆଫ୍ରିକାର କେଉଁ ଅଞ୍ଚଳଟା? ତା ଆନ୍ସର କ'ଣ ହେବ ନା, ଆଫ୍ରିକାର ଉତ୍ତର ଉପକୂଳରେ ଅବସ୍ଥିତ ଆଲଜେରିଆ ଫ୍ରାନ୍ସର ସମସ୍ତ ଉପନିବେଶ ମଧ୍ୟରେ ସବୁଠୁ ଅଧିକ ଲାଭଜନକ ଥିଲା, କାରଣ ଏହା ଫରାସୀ ଉତ୍ପାଦିତ ସାମଗ୍ରୀ ପାଇଁ ବିଶାଳ ବଜାର ସୃଷ୍ଟି କରିଥିଲା। 3 ନମ୍ବର, ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଗୋଟିଏ ବାକ୍ୟରେ ଲେଖ। ୟୁରୋପୀୟ ରାଷ୍ଟ୍ରମାନେ ମୁଖ୍ୟତଃ କେଉଁ ଉଦ୍ଦେଶ୍ୟରେ ଏସିଆ ଆଫ୍ରିକାକୁ ଆସିଥିଲେ? ଆନ୍ସର ହେଉଛି, ୟୁରୋପୀୟ ରାଷ୍ଟ୍ରମାନେ ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଏସିଆ ଆଫ୍ରିକାକୁ ଆସିଥିଲେ। ୟୁରୋପୀୟ ରାଷ୍ଟ୍ରମାନେ କାହିଁକି ଏସିଆ ଓ ଆଫ୍ରିକା ମହାଦେଶ ଗୁଡ଼ିକ ସହଜରେ ଯୁଦ୍ଧରେ ପରାସ୍ତ କରିପାରୁଥିଲେ? କାହିଁକିନା ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନିର୍ମାଣ କୌଶଳ ଜଣାନଥିବାରୁ ସେମାନଙ୍କୁ ୟୁରୋପୀୟ ରାଷ୍ଟ୍ରମାନେ ସହଜରେ ଯୁଦ୍ଧରେ ପରାସ୍ତ କରିପାରୁଥିଲେ। କେବେଠାରୁ ଭାରତ ଇଂରେଜ ସରକାରଙ୍କର ପ୍ରତ୍ୟକ୍ଷ ଶାସନାଧୀନ ରହିଥିଲା ନା, 1857 ମସିହାର ବିଦ୍ରୋହ ପରେ। ହେଲା, 1875 ମସିହାର ପରେ ହଲାଣ୍ଡ ଇଣ୍ଡୋନେସିଆ ନିକଟସ୍ଥ କେଉଁ ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କରିଥିଲା ନା, ମୋଲୁକା। ହେଲା, ମୋଲୁକା ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କରିଥିଲା। କେବେ ଚୀନରେ ରାଜତନ୍ତ୍ର ଉଚ୍ଛେଦ ହୋଇଥିଲା? 1911 ମସିହାରେ। କାହା ଆର୍ଥିକ ସହାୟତାରେ 1878 ମସିହାରେ ଆନ୍ତର୍ଜାତୀୟ କଙ୍ଗୋ ସଂଘ ଗଠନ କରାଯାଇଥିଲା? ଆନ୍ସର କ'ଣ? ବେଲଜିୟମ ରାଜା ଦ୍ୱିତୀୟ ଲିଓପୋଲ୍ଡଙ୍କ ଆର୍ଥିକ ସହାୟତାରେ। ହେଲା, ନେକ୍ସଟ, କେପ୍ କଲୋନୀର ପ୍ରବାସୀ ଡଚ୍ ଅଧିବାସୀମାନେ କେଉଁ ନାମରେ ପରିଚିତ ଥିଲେ? କେପ୍ କଲୋନୀର ପ୍ରବାସୀ ଅଧିବାସୀ ଡଚ୍ ମାନେ କେଉଁ ନାମରେ ପରିଚିତ ଥିଲେ ନା, ବୋଏର ନାମରେ। କେବେ ଆବିସିନିଆ ଇଟାଲୀୟ ସୈନ୍ୟବାହିନୀକୁ ପରାସ୍ତ କରି ଇଟାଲୀକୁ ଆବିସିନିଆ ଉପରେ ତାର ଦାବି ପ୍ରତ୍ୟାହାର କରିବାକୁ ବାଧ୍ୟ କରିଥିଲା? ଉତ୍ତର କ'ଣ ହେବ? କେବେ ନା, ଆନ୍ସର ହେଉଛି 1896 ମସିହାରେ। 1896 ମସିହାରେ। ଫରାସୀମାନେ କେଉଁ ମସିହାରେ ମରକ୍କୋ ଅଧିକାର କରିଥିଲେ? 1900 ମସିହାରେ। 1900 ମସିହାରେ ଫରାସୀମାନେ ମରକ୍କୋ ଅଧିକାର କରିଥିଲେ। ତାପରେ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜଣେ ସୁଦାନୀୟ ନେତା ନିଜକୁ କ'ଣ ଭାବେ ଘୋଷଣା କରି ସୁଦାନ ଉପରେ ଇଜିପ୍ଟ, ଇଂଲଣ୍ଡର ନିୟନ୍ତ୍ରଣକୁ ଉଚ୍ଛେଦ କରିଥିଲେ? କ'ଣ ବୋଲି ଘୋଷଣା କରିଥିଲେ ନିଜକୁ ନା, ମାହିଦ। ହେଲା, ବା ମାହଦି। ହେଲା, ମାହଦି ଭାବେ ଘୋଷଣା କରି ସୁଦାନ ଉପରେ ଇଜିପ୍ଟ, ଇଂଲଣ୍ଡର ନିୟନ୍ତ୍ରଣକୁ ଉଚ୍ଛେଦ କରିଥିଲେ। ତାପରେ ଆସିଲା 4 ନମ୍ବର। ଠିକ୍ ଅଛି, 4 ନମ୍ବର ଦେଖ, ଆମର ଟୋଟାଲ କ, ଖ, ଗ, ଘ, ଉ, ଚ, ଛ, ଜ, ଝ, ନ୍ୟ, ବହୁତ ଗୁଡ଼ିଏ ପ୍ରଶ୍ନ ଅଛି ଏଠି ଆମର। ଦେଖ, ପ୍ରଥମେ କ'ଣ ଅଛି ଆମର? କେଉଁ ବ୍ୟବସାୟ ଆଫ୍ରିକାରେ ସବୁଠାରୁ ବେଶୀ ଲାଭଦାୟକ ହୋଇଥିଲା ନା, ଦାସ ବ୍ୟବସାୟ। କେଉଁ ମସିହାରେ ଭାସ୍କୋ ଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ? କେବେ ନା, 1498ରେ। କେବେ ଇଂଲଣ୍ଡ ଓ ଚୀନ ମଧ୍ୟରେ ଅପମଯୁଦ୍ଧ ହୋଇଥିଲା? ଇଂଲଣ୍ଡ ଚୀନ ମଧ୍ୟରେ କେବେ ଅପମଯୁଦ୍ଧ ହୋଇଥିଲା? 1839ରେ। କେଉଁ ମସିହାରେ ବର୍ମା ଭାରତର ଇଂରେଜ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ହୋଇଥିଲା? 1886 ମସିହାରେ। କୋରିଆ କେବେ ଜାପାନର ଏକ ଉପନିବେଶ ହେଲା? 1910 ମସିହା। ନେକ୍ସଟ, କେଉଁ ଅଞ୍ଚଳ ଫରାସୀ କଙ୍ଗୋ ଭାବେ ପରିଚିତ ହେଲା? ଆନ୍ସର ହେଉଛି, କଙ୍ଗୋ ନଦୀର ଉତ୍ତର ଅଞ୍ଚଳ। କିଏ ଏକ ଆଫ୍ରିକୀୟ ଉପନିବେଶକୁ ରୋଡେସିଆ ନାମ ଦେଇଥିଲେ? ଆନ୍ସର ହେଉଛି, ସେସିଲ୍ ରୋଡ୍ସ। ଟ୍ୟୁନିସିଆ କେଉଁ ଦେଶର ଦଖଲଭୁକ୍ତ ହୋଇଥିଲା? ଆନ୍ସର ହେଉଛି, ଫ୍ରାନ୍ସ। କିଏ ସୁଏଜ କେନାଲ ଖନନ ପାଇଁ ଫ୍ରାନ୍ସର ଏକ କମ୍ପାନୀକୁ ଦାୟିତ୍ୱ ଦେଇଥିଲେ? Egypt governor. କେଉଁଠାରେ ବର୍ଣ୍ଣ ବୈଷମ୍ୟ ନୀତି ସବୁଠୁ ଅଧିକ ଘୃଣ୍ୟ ଅବସ୍ଥାରେ ଥିଲା? ଦକ୍ଷିଣ ଆଫ୍ରିକାରେ। ଠିକ୍ ଅଛି, ତ ପ୍ରଥମ ପାର୍ଟର ସମସ୍ତ ପ୍ରଶ୍ନ ଉତ୍ତର ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ସେକେଣ୍ଡ ଚାପ୍ଟର ମଧ୍ୟ କ୍ୱେଶ୍ଚିନ୍ ଆନ୍ସର ନେଇ ଆସିବା। ଆଉ ଗୋଟେ କଥା, ଯିଏ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରିବ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ଏହାଦ୍ୱାରା ନାଇନ୍ଥର ଯେକୌଣସି ଭିଡ଼ିଓ ଆସିଲେ ବି ସର୍ବପ୍ରଥମେ ତୁମେ ନୋଟିଫିକେସନ୍ ପାଇବ ଏବଂ ଭିଡ଼ିଓକୁ ଦେଖିପାରିବ। ଚାଲନ୍ତୁ, ଭିଡ଼ିଓକୁ ସମାପ୍ତ କରିବା। Thank you.